ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିତା ନୀଲାକ୍ଷୀକୁ। ମୁଁ ଆଜି ଆପଣମାନଙ୍କୁ ସିମେଇ ଉପମା କରିକି ଦେଖେଇବି, ଯେଉଁଟାକି କରିବା ପାଇଁ ଅତି କମ୍ ସମୟ ଲାଗିଥାଏ। ଏଇ ରେସିପିଟିକୁ ଆପଣମାନେ ସକାଳ ବ୍ରେକଫାଷ୍ଟ କିମ୍ବା ସନ୍ଧ୍ୟା ସ୍ନାକ୍ସରେ ଖାଇପାରିବେ। ଏଇ ରେସିପିଟିକୁ ଖାଇବା ପାଇଁ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସିମେଇ ଉପମା କରିବା ପାଇଁ ମୁଁ ଏଠି କିଛି ସାମଗ୍ରୀ ନେଇଯାଇଛି। ଏଠି କିଛି ଭେଜିଟେବୁଲକୁ ମୁଁ କାଟିକି ନେଇଯାଇଛି। ଚାଲନ୍ତୁ ଦେଖିବା କ'ଣ ସବୁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ ଆଳୁକୁ କାଟିକି ନେଇଯାଇଛି ଏମିତି ଲମ୍ବା ଲମ୍ବା ପିସ୍ କରିକି। ଗୋଟେ ଗାଜରକୁ ଲମ୍ବା ଲମ୍ବା ପିସ୍ରେ କାଟି ନେଇଛି। ଗୋଟେ ଟମାଟୋକୁ କାଟିକି ରଖିଦେଇଛି। ଗୋଟେ ପିଆଜକୁ ମୁଁ କାଟିକି ରଖିଦେଇଛି। ବିନ୍ସ କିଛି ନେଇଯାଇଥିଲି, ତାକୁ ବି କାଟି ନେଇଛି। ଭୁର୍ସୁଙ୍ଗା ପତ୍ର କିଛି ନେଇଯାଇଛି। ଦୁଇଟି କଞ୍ଚା ଲଙ୍କା। ମୁଁ ଏଠି 2 କପ୍ ମାପିକି ସିମେଇ ନେଇଯାଇଥିଲି। ମୁଁ ଏଠି କଞ୍ଚା ସିମେଇ ୟୁଜ୍ କରୁଛି। ଆପଣମାନେ ଚାହିଁଲେ ସିମେଇକୁ ଆଗରେ ଫ୍ରାଏ କରିକି ନେଇପାରିବେ। 2 ବଡ଼ ଚାମଚ ବୁଟ ଡାଲି ମୁଁ ନେଇଯାଇଛି। କିଛି ଜିରା ଆଉ ସୋରିଷ ନେଇଯାଇଛି ଫୁଟେଇବା ପାଇଁ। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ। ଗ୍ୟାସ୍ ଅନ୍ କରିକି ମୁଁ କରେଇକୁ ଗରମ କରି ନେଇଥିଲି। କରେଇ ଆମର ପୁରା ଗରମ ହେଇଯାଇଛି। ସେଥିରେ ମୁଁ ସୋରିଷ ତେଲ କିଛି ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ୟୁଜ୍ କରିପାରିବେ। ଜିରା, ସୋରିଷ ମୁଁ ତାକୁ ଦେଇଦେଲି। ତେଲ ଆମର ଗରମ ହେଇଯାଇଥିଲା ଆଉ ଫୁଟିବା ପାଇଁ ଦେବା। ଜିରା, ସୋରିଷ ଫୁଟି ଯାଇଛି। ସେଥିରେ ମୁଁ ଭୁର୍ସୁଙ୍ଗା ପତ୍ର ଆଡ଼୍ କରିନେଲି। ଯେଉଁ କଞ୍ଚା ଲଙ୍କା ରଖିଥିଲି, ତାକୁ ବି ଆଡ଼୍ କରିନେଲି। ଯେଉଁ ବୁଟ ଡାଲି ରଖିଥିଲି, ତାକୁ ଆଡ଼୍ କରିନେଲି। 2 ମିନିଟ୍ ଭଲସେ ଫ୍ରାଏ କରିଦେବା। ବୁଟ ଡାଲି ଦେବା ଦ୍ୱାରା ସିମେଇ ଉପମା ବହୁତ ଟେଷ୍ଟି ଲାଗିଥାଏ। ପିଆଜ କଟା ମୁଁ ଆଡ଼୍ କରିନେଲି। 2 ମିନିଟ୍ ପିଆଜ ଅଳ୍ପ ଟିକେ ଫ୍ରାଏ ହେବା ପାଇଁ ଦେବା, ବେଶୀ ଫ୍ରାଏ କରିବାନି। ପିଆଜ ଆମର ଫ୍ରାଏ ହେଇଯାଇଛି ଅଳ୍ପ ଟିକେ। ସେଥିରେ ଆଳୁ, ଗାଜର, ବିନ୍ସକୁ ଆଡ଼୍ କରିନେଲି। ଦେଖନ୍ତୁ, ସବୁ ପରିବା ମୁଁ ଦେଇଦେଲି। ତ ଭଲସେ ମିକ୍ସ କରିନେବା ଏବେ। ତାପରେ ହଳଦୀ ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଲୁଣ ଯେଉଁ ରଖିଥିଲି, ତାକୁ ବି ଆଡ଼୍ କରିନେଲି। ମୁଁ ଏକାଥରେ ଲୁଣ ଏଠି ୟୁଜ୍ କରିନେଉଛି। ଆପଣମାନେ ଚାହିଁଲେ ଅଳ୍ପ ଟିକେ ପକାଇକି ପଛରେ ମଧ୍ୟ ଅଳ୍ପ ଟିକେ ପକାଇ ପାରିବେ। ତାକୁ ଭଲସେ ମିକ୍ସ କରିନେବା। ତାକୁ 5 ମିନିଟ୍ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ଆମର ହେଇଗଲାଣି, କଭର୍ ଖୋଲି ନେବା। ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ପରିବା ଗୁଡ଼ା ସବୁ ଭଲସେ ସିଝି ଯାଇଛି। ଏଇ ଟାଇମ୍ରେ ମୁଁ ଯେଉଁ ସିମେଇ ରଖିଥିଲି, ତାକୁ ଦେଇକି ଭଲସେ ଫ୍ରାଏ କରିନେବି ପରିବା ସହିତ। ଆପଣମାନେ ଚାହିଁଲେ ଆଗରେ ସିମେଇକୁ ଅଳ୍ପ ଟିକେ ଫ୍ରାଏ କରିକି ଏଠି ପକାଇକି ୟୁଜ୍ କରିପାରିବେ। ଏମିତି କଲେ କମ୍ ଟାଇମ୍ରେ ଆମର ଶୀଘ୍ର ହେଇଯିବ। ଦେଖନ୍ତୁ, ଭଲସେ ଆମେ 2-3 ମିନିଟ୍ ଫ୍ରାଏ କରିନେବା ପରିବା ସହିତ। ଆମର ସିମେଇ ପୁରା ଭଲସେ ଫ୍ରାଏ ହେଇଯାଇଛି। ଏଇ ଟାଇମ୍ରେ ଯେଉଁ ରଖିଥିଲି କାଟିକି ଟମାଟୋ, ସେଠୁ ଆଡ଼୍ କରିନେବା। ଭଲସେ ମିକ୍ସ କରିନେବା ଆଉ ଟମାଟୋକୁ କିଛି ସମୟ ପରିବା ସହିତ ସିଝିବା ପାଇଁ ଦେବା। ଆପଣମାନେ ଟମାଟୋ କମ୍ ବେଶୀ ମଧ୍ୟ କରିପାରିବେ। ଦେଖନ୍ତୁ, ଟମାଟୋ ଆମର ପରିବା ସହିତ ପୁରା ମିଶି ଯାଇଛି। ଏବେ ଆବଶ୍ୟକ ଅନୁସାରେ ମୁଁ ପାଣି ମୁଁ ଦେଇଦେବି। ଅଳ୍ପ ଟିକେ ଦେଲି। ଆଉ ଟିକେ ମୋତେ ଶୁଖା ଲାଗୁଛି, ଆଉ ଟିକେ ମୁଁ ପାଣି ଏଠି ୟୁଜ୍ କରିନେବି। ଆପଣମାନେ ଦେଖିକି ଆପଣଙ୍କ ଅନୁସାରେ ପାଣି କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆଉ ଟିକେ ପାଣି ମୁଁ ୟୁଜ୍ କରିନେଲି। ଭଲସେ ମିକ୍ସ କରିନେବା। ଆଉ କିଛି ସମୟ ତାକୁ 2-3 ମିନିଟ୍ ଏମିତି ଭଲସେ ସିଝେଇବା ପାଇଁ ଛାଡ଼ିଦେବା। ଦେଖନ୍ତୁ। ଦେଖନ୍ତୁ, ଭଲସେ ଆମର ହେଇଯାଇଛି। ଏଠି ସିମେଇ ଉପମା ପୁରା ଆମର ରେଡ଼ି ହେଇଯାଇଛି। ତାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା ଗ୍ୟାସ୍ ଅଫ୍ କରିଦେଇକି। ଦେଖନ୍ତୁ, ମୋର ସିମେଇ ଉପମା ପୁରା ରେଡ଼ି। ଦେଖନ୍ତୁ, କେତେ ଲୁକ୍ ୟାର ଭଲ ଆସିଛି। ଆପଣମାନେ ସିମେଇ କ୍ଷୀରି ବହୁତ ଟାଇମ୍ କରିଥିବେ, ଏମିତି ସିମେଇ ଉପମା କରିକି ଥରେ ଖାଆନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଛୋଟ ପିଲା ବହୁତ ଆରାମସେ ଖାଇପାରିବେ, ତାଙ୍କୁ ବି ଭଲ ଲାଗିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡ ଆଣ୍ଡ ରିଲେଟିଭ୍ସଙ୍କ ସହ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।